ଅଙ୍ଗନବାଡ଼ି କେନ୍ଦ୍ରରେ ନୂଆ କମିଟି ଗଠନ ହେବ କି? ଆଜିର ବଡ଼ ଖବର, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଗଠନ ହେବ ନୂଆ କମିଟି, ଏହା ଯାହା କୁହାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତାହା ସହିତ ଖବର ହେଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ ଆହୁରି ସୂଚନା ଭାବରେ ଚଳାଇବା ଏବଂ ସ୍ଥାନୀୟ ସ୍ତରରେ ଲୋକମାନଙ୍କର ଅଂଶଗ୍ରହଣ ବଢ଼ାଇବା ପାଇଁ କମିଟି ଗଠନ ନେଇ ଆଲୋଚନା ହେଉଛି। ତେବେ ଏହି କମିଟି କ'ଣ, ଏଥିରେ କିଏ କିଏ ରହିବେ, କମିଟିର କାମ କ'ଣ ରହିବ ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ? ଆଜିର ଏହି ଭିଡ଼ିଓରେ ସମସ୍ତ ବିଷୟରେ ବହୁତ ସରଳ ଭାଷାରେ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମ ଜାଣିବା, ଅଙ୍ଗନବାଡ଼ି କେନ୍ଦ୍ରର କମିଟି କାହିଁକି ଆବଶ୍ୟକ? ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମର ଛୋଟ ପିଲା ଏବଂ ପ୍ରାଥମିକ ଶିକ୍ଷା ଏବଂ ମହିଳାମାନଙ୍କର ଏବଂ ପରିବାର ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଥାଏ। ଅନ୍ୟ ସେବା ସହିତ ମଧ୍ୟ ଜଡ଼ିତ ହୋଇଥାଏ, ଯେପରିକି ପୋଷଣ ସେବା ଏବଂ ତା ସହିତ ପ୍ରାରମ୍ଭିକ ଶିକ୍ଷା ସେବା ବା ପ୍ରାରମ୍ଭିକ ବିକାଶ ସେବା, ଏହା ସବୁ ରହିଥାଏ। ଚାଲନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତା ସହିତ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସମସ୍ତ ଇନଫର୍ମେସନ୍ ଜଣାଇବା। ଏହି କାମ ଗୁଡ଼ିକ ଠିକ୍ ଭାବରେ ଚଲାଇବା ପାଇଁ କେବଳ ଅଙ୍ଗନବାଡ଼ି କର୍ମୀ ନୁହେଁ, ସ୍ଥାନୀୟ ସମୂହ ବା ସମୁଦାୟର ସହଯୋଗ ମଧ୍ୟ ଜରୁରୀ ଅଟେ। ତା ସହିତ ଏହି କାରଣରୁ କମିଟି ମାଧ୍ୟମରେ ଅଭିଭାବକ ବା ସ୍ଥାନୀୟ ଲୋକ ଏବଂ ସମ୍ପର୍କିତ ବ୍ୟକ୍ତିମାନଙ୍କ ଅଂଶଗ୍ରହଣ ବଢ଼ାଇବା ଉଦ୍ଦେଶ୍ୟରେ ରହିପାରେ। ଏବଂ ପ୍ରଶ୍ନ ହେଉଛି, ଏହି କମିଟିରେ କିଏ କିଏ ରହିବେ? ଏହାର ସଠିକ୍ ସଦସ୍ୟ ଏବଂ ଗଠନ ସମ୍ପର୍କରେ ସରକାରୀ ନିର୍ଦ୍ଦେଶ ବା ଗାଇଡ଼ଲାଇନ୍ ଅନୁଯାୟୀ କ'ଣ ନିଷ୍ପତ୍ତି ହେବ ବୋଲି ଯାହା କୁହାଯାଉଛି। ଗାଇଡ଼ଲାଇନ୍ ଅନୁଯାୟୀ ଯାହା ନିଷ୍ପତ୍ତି ହେବ ବୋଲି ଯାହା କୁହାଯାଉଛି। ସାଧାରଣତଃ ଏଇଭଳି କମିଟିରେ ଶିଶୁମାନଙ୍କର ଅଭିଭାବକ, ସ୍ଥାନୀୟ ପ୍ରତିନିଧି ଏବଂ ସମ୍ପର୍କିତ ବ୍ୟକ୍ତିମାନଙ୍କର ଅଂଶଗ୍ରହଣ ରହିପାରେ ବୋଲି କୁହାଯାଉଛି। ନହେଲେ ସୁଭଦ୍ରା ଯୋଜନାର ଯେଉଁମାନେ ସୁଭଦ୍ରା ଯୋଜନାର କର୍ମୀମାନେ ରହିଛନ୍ତି, ତାଙ୍କମାନଙ୍କର ମଧ୍ୟ ଆ ଦେହରେ ଭୂମିକା ରହିପାରେ। ତାହା ସହିତ ଯଦି ପାଖ ଅଞ୍ଚଳର କେଉଁମାନେ ପ୍ରାଥମିକ ଶିକ୍ଷାର ଶିକ୍ଷକମାନେ ରହିଛନ୍ତି, ତାହା ଦେହରେ ଏହି କମିଟିରେ ମଧ୍ୟ ସେମାନେ ମଧ୍ୟ ରହିପାରନ୍ତି। ତେବେ ଏଠାରେ ଏକ କଥା ମନେ ରଖିବା ଦରକାର, କମିଟି ଗଠନ ଏବଂ ସଦସ୍ୟ ବିଷୟରେ ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିବ, ତାହା ସରକାରୀ ନିର୍ଦ୍ଦେଶ ଅନୁସାରେ ହିଁ ଅନ୍ତିମ ହେବ ବୋଲି କୁହାଯାଉଛି। ତାହା ସହିତ ଏହା ଆସିବା ବା ଏହା ଆମେ ଜାଣିବା ନିହାତି ଆବଶ୍ୟକ। କ'ଣ ଜାଣିବା ଆବଶ୍ୟକ? ଚାଲନ୍ତୁ ଜାଣିବା। ଏବେ ଆସିବା, କମିଟିର ମୁଖ୍ୟ କାମ କ'ଣ ରହିପାରେ? ଜାଣି ରଖନ୍ତୁ, ପ୍ରଥମ କାମ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶ ଉପରେ ଧ୍ୟାନ ଦେବା। କେନ୍ଦ୍ରଟି ସଫା ଅଛି କି ନାହିଁ ତାହା ଦେଖିବା, ପିଲାମାନଙ୍କ ପାଇଁ ଭଲ ପରିବେଶ ଅଛି କି ନାହିଁ ଜାଣିବା। ତା ସହିତ ପିଇବା ପାଣିର ବ୍ୟବସ୍ଥା ଠିକ୍ ଭାବରେ ସଞ୍ଚଳିତ ହେଉଛି କି ନାହିଁ ବା ଠିକ୍ ଭାବରେ ଅଛି କି ନାହିଁ, ତାହା ବି ମଧ୍ୟ ଜାଣିବା। ତା ସହିତ ଶୌଚାଳୟ ଭଳି ମୌଳିକ ସୁବିଧା ଅଛି କି ନାହିଁ ସେ କେନ୍ଦ୍ରରେ, ନିହାତି ଜାଣିବା କମିଟିମାନଙ୍କର କାମ ରହିଥାଏ। ତା ସହିତ ଖାଦ୍ୟ ପରିବେଷଣ ଠିକ୍ ହେଉଛି କି ନାହିଁ ତାହା ମଧ୍ୟ ଜାଣିବା। କିଛି ଅସୁବିଧା ହେଉଛି କି ଅଙ୍ଗନବାଡ଼ି କେନ୍ଦ୍ରରେ, ତାହା ମଧ୍ୟ ଜାଣିବା ଆବଶ୍ୟକ ରହିଥାଏ। କେଉଁମାନଙ୍କୁ? କମିଟି ଯେଉଁ ଗଠନ ହେବାକୁ ଯାଉଛି ଏବେ, ସେଇ କମିଟିମାନଙ୍କର କାମ ଏହା ରହିଛି। ତା ସହିତ ଏହି ସବୁ ବିଷୟରେ ସ୍ଥାନୀୟ ସ୍ତରରେ ଧ୍ୟାନ ଦେବା କମିଟି ସହଯୋଗ କରିବା ବା କରିପାରେ ବୋଲି କୁହାଯାଉଛି। ଦ୍ୱିତୀୟ କାମ ହେଉଛି ପିଲାମାନଙ୍କର ଉପସ୍ଥାପନ ଏବଂ ଅଂଶଗ୍ରହଣ ଉପରେ ଧ୍ୟାନ ଦେବା। ତା ସହିତ ଅନେକ ସମୟରେ କୌଣସି ପିଲା ନିୟମିତ ଭାବରେ କ'ଣ କେନ୍ଦ୍ରକୁ ଆସୁ ନଥାଇପାରେ। ଏଇଭଳି ସ୍ଥିତିରେ ଅଭିଭାବକଙ୍କ ସହିତ ଆଲୋଚନା କରି ପିଲାମାନଙ୍କ ନିୟମିତ ଭାବରେ କେନ୍ଦ୍ରକୁ ଯୋଡ଼ିବାରେ ସହଯୋଗ କରାଯାଇପାରେ। କର୍ମୀମାନଙ୍କର ଦାୟିତ୍ୱ ରହିଥାଏ ବା କମିଟିମାନଙ୍କର ଦାୟିତ୍ୱ ରହିଥାଏ, କର୍ମୀମାନଙ୍କର ଦାୟିତ୍ୱ ରହିଥାଏ। ତା ସହିତ ଏବେ ଯେଉଁ ନୂଆ କମିଟି ଗଠନ ହେଉଛି, ସେ କମିଟିମାନଙ୍କର ଦାୟିତ୍ୱ ଏହିସବୁ ରହିଥାଏ। ତା ସହିତ ତୃତୀୟ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ପୋଷଣ ସମ୍ପର୍କିତ ଧ୍ୟାନ ଦେବା। ପିଲାମାନଙ୍କର ପୋଷଣ ଏବଂ ସ୍ୱାସ୍ଥ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଜାଣି ରଖନ୍ତୁ। ତେଣୁ ପିଲାଙ୍କ ପୋଷଣ ସମ୍ପର୍କିତ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି କି ନାହିଁ, ସେନେଇ ସ୍ଥାନୀୟ ସ୍ତରରେ ସଚେତନତା ଏବଂ ସହଯୋଗ ରହିବା ଜରୁରୀ ଅଟେ। ଏଠାରେ କମିଟି ଏବଂ ଅଙ୍ଗନବାଡ଼ି କର୍ମୀ ମିଶି କାମ କଲେ ଅଧିକ ଭଲ ହେବ ବୋଲି କୁହାଯାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଏବେ ଯେଉଁ ନୂଆ କମିଟି ଗଠନ ହେବ, ଯଦି ମିଶିକି କାର୍ଯ୍ୟ କରନ୍ତି, ତାହେଲେ କ'ଣ ବହୁତ ଶୀଘ୍ର କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଠିକ୍ ସଫଳ ମିଳିବ। ତା ସହିତ ଚତୁର୍ଥ ବିଷୟ ହେଉଛି, ଜାଣି ରଖନ୍ତୁ, ଅଭିଭାବକମାନଙ୍କର ଅଂଶଗ୍ରହଣ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ବିକାଶ ପାଇଁ କେବଳ କର୍ମୀଙ୍କ କାମ କଲେ ହେବ ନାହିଁ, ପରିବାର ଏବଂ ଅଭିଭାବକଙ୍କ ସହଯୋଗ ମଧ୍ୟ ଆବଶ୍ୟକ। ତେଣୁ କମିଟି ମାଧ୍ୟମରେ ଅଭିଭାବକଙ୍କୁ ଅଧିକ ଭାବରେ ଯୋଡ଼ା ଯାଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ନୂଆ କମିଟି ଗଠନ ହେଲେ ଅଙ୍ଗନବାଡ଼ି କର୍ମୀଙ୍କ କାମ ବଢ଼ିଯିବ କି? ଦର୍ଶକ ବନ୍ଧୁ, ଏଠାରେ ଭୟ କରିବାର କିଛି ନାହିଁ। କମିଟି ଉଦ୍ଦେଶ୍ୟ ଯଦି କେନ୍ଦ୍ରର କାର୍ଯ୍ୟକୁ ଭଲ କରିବା ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ବଢ଼ାଇବା, ତେବେ ଏହା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସହଯୋଗ ଭୂମିକା ନେଇପାରେ ବୋଲି କୁହାଯାଉଛି। ଏବଂ ଏହି ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଆଲୋଚନା କରିବି, କ'ଣ ଯଦି ଏଇ କମିଟି ଗଠନ କରାଯାଉଛି, ତାହେଲେ କିଛି ପରିବର୍ତ୍ତନ ଆସୁଛି କି ନାହିଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ବା ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଆଉ କିଛି ଅସୁବିଧା ଆସୁଛି କି ନାହିଁ, ତାହା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ପୁରା ଫୁଲ୍ ଡିଟେଲ୍ସରେ ସେଇ ଭିଡ଼ିଓଟି ରହିବ। ଆପଣମାନେ ଦେଖିବା ପାଇଁ ନିଶ୍ଚିତ ରହିଥିବେ ଏବଂ ଭୁଲିବେ ନାହିଁ, ନିହାତି ଦେଖିବେ। କାରଣ ଜଣେ କର୍ମୀକୁ ଏକାକୀ ସମସ୍ତ କାମ ସମ୍ଭାଳିବା ବା ଅପେକ୍ଷା ବା ସ୍ଥାନୀୟ ଲୋକ ଏବଂ ଅଭିଭାବକଙ୍କ ସହଯୋଗ ମିଳି କାମ କରିବା ଆହୁରି ସହଯୋଗ ହୋଇପାରେ। ତେବେ ଏହି କମିଟି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କୌଣସି ନୂଆ ଦାୟିତ୍ୱ ଦେବ କି ନାହିଁ, ସେଥିପାଇଁ ସରକାର ନିୟମ ଏବଂ ନିର୍ଦ୍ଦିଷ୍ଟ ହିଁ ଅନ୍ତିମ ହେବ। ଏବେ ଆମେ ଏକ କଥା ବା ବଡ଼ କଥା ରହିଛି, କମିଟି ଗଠନ ହେଲେ ସବୁଠାରୁ ବଡ଼ ଲାଭ କାହାକୁ ମିଳିବ? ଏହାର ସିଧା ଲାଭ ପିଲାମାନଙ୍କୁ ମିଳିବା ଉଚିତ। କାରଣ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଏବଂ ମହିଳାମାନଙ୍କ ସହିତ ଜଡ଼ିତ ସେବାକୁ ଆହୁରି ଭଲ କରିବା। ଯଦି କମିଟି ଠିକ୍ ଭାବରେ କାମ କରେ, ଅଭିଭାବକମାନଙ୍କ ସହଯୋଗ କରନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନିଜ ଦାୟିତ୍ୱ ଠିକ୍ ଭାବରେ କରନ୍ତି ଏବଂ ସମ୍ପର୍କିତ ବିଭାଗ ଆବଶ୍ୟକ ସହଯୋଗ କରେ, ତେବେ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ଆହୁରି ଭଲ ଭାବରେ ଚାଲିପାରେ ବୋଲି କୁହାଯାଉଛି। ତେବେ ଏହି ଖବରଟିକୁ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ସହ କର୍ମୀମାନେ ଯେଉଁ ରହିଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, କୌଣସି କମିଟି ଗଠନ ହେବାର ଅର୍ଥ ଏହା ନୁହେଁ ଯେ କର୍ମୀଙ୍କ ଚାକିରି ବଦଳିଯିବ କିମ୍ବା ପାରିଶ୍ରମିକରେ କୌଣସି ପରିବର୍ତ୍ତନ ହେବ। କମିଟି ଗଠନ ଏବଂ କାମ ସମ୍ପର୍କିତ ଯେଉଁ ସରକାରୀ ନିର୍ଦ୍ଦେଶ ଆସେ, ସେହି ଅନୁଯାୟୀ ସବୁ କାମ ହେବ। ତେଣୁ କୌଣସି ଅଧା ଖବର ଶୁଣି ଚିନ୍ତା କରନ୍ତୁ ନାହିଁ। ସରକାରୀ ଭାବରେ ଯଦି କୌଣସି ନୂଆ ଅପଡେଟ୍ ଆସେ, ତେବେ ଆପଣ ଆମ ଚ୍ୟାନେଲରେ ସରଳ ଭାଷାରେ ଦେଖିବାକୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରର କମିଟି ଗଠନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଲୋକଙ୍କ ଅଂଶଗ୍ରହଣ ତା ସହିତ ବଢ଼ାଇବା, କେନ୍ଦ୍ରର କାର୍ଯ୍ୟକୁ ଭଲ କରିବା ଏବଂ ଶିଶୁ ଓ ମହିଳାଙ୍କ ସହିତ ଜଡ଼ିତ ସେବାକୁ ଆହୁରି ମଜବୁତ କରିବା। ଏହି କମିଟି ସଠିକ୍ ଗଠନ, ସଦସ୍ୟ ଏବଂ ଦାୟିତ୍ୱ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସ୍ପଷ୍ଟ ହେବ। ତେଣୁ ଆପଣଙ୍କ ଏହି ଖବର ସମ୍ପର୍କିତ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଏହିଭଳି କମିଟି ଗଠନ ହେଉଛି କି ନାହିଁ, ଏ ହେଉଥିଲେ କମିଟି କିଏ କିଏ ଅଛନ୍ତି, ନିହାତି ଜଣାନ୍ତୁ। ଆପଣଙ୍କ ମତ ଆମକୁ ଜଣାଇବା ନିହାତି ଆବଶ୍ୟକ। ତାହେଲେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକ୍ ଏବଂ ନୂଆ ଭିଡ଼ିଓରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଯାଉଛି। ତେଣୁ ଭିଡ଼ିଓଟିକୁ ବା ଏ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ରଖିଥିବେ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ଦିଆଯିବ ଏହି ଚ୍ୟାନେଲ ମାଧ୍ୟମରେ, ସରଳ ଭାଷାରେ ବୁଝିବାକୁ ମିଳିବ ଏହି ଚ୍ୟାନେଲ ମାଧ୍ୟମରେ। ଦେଖା ହେବ ଆପଣମାନଙ୍କ ସହିତ, ପୁଣି ଥରେ କହି ରଖୁଛି, ନୂଆ ଭିଡ଼ିଓ ଏବଂ ନୂଆ ଟପିକ୍ ଏବଂ ନୂଆ ଆଲୋଚନାରେ ଆପଣମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇକି ଆସିବୁ ଏହି ଚ୍ୟାନେଲ ମାଧ୍ୟମରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ ଫ୍ରେଣ୍ଡସ୍। ଆଉ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।